କୋଭିଡ୍ ହସ୍ପିଟାଲର ହୃଦୟସ୍ପର୍ଶୀ ଦୃଶ୍ୟ, ମନକୁ ଛୁଇଁଲା ଭଳି ଭିଜୁଆଲ୍, ଏମିତି ଦୃଶ୍ୟ କେବେ ଆପଣ ଦେଖିନଥିବେ। ବ୍ରହ୍ମପୁର କୋଭିଡ୍ ହସ୍ପିଟାଲରୁ ଏ ଦୃଶ୍ୟ ଆସିଛି। ଏଠାରେ କେବଳ ଚିକିତ୍ସା କରାଯାଉନି, ଆକ୍ରାନ୍ତଙ୍କ ସ୍ୱତନ୍ତ୍ର ଯତ୍ନ ମଧ୍ୟ ନିଆଯାଉଛି। ଆପଣାର ନୁହନ୍ତି କିନ୍ତୁ ଆତ୍ମୀୟଙ୍କ ପରି କରୁଛନ୍ତି ଚିକିତ୍ସା। ପରିବାର ଲୋକ ପାଖରେ ନାହାନ୍ତି, ହେଲେ ନିଜ ଲୋକଙ୍କ ପରି କରୋନା ଆକ୍ରାନ୍ତଙ୍କ ଯତ୍ନ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ପିପିଇ କିଟ୍ ପିନ୍ଧି ସଂକ୍ରମିତଙ୍କ ସେବା କରୁଛନ୍ତି, କେଶରେ ତେଲ ଲଗାଇ ଦେଉଛନ୍ତି, ଆକ୍ରାନ୍ତଙ୍କ ବେଣି ମଧ୍ୟ ପକାଇ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। କେବଳ ମହିଳା ନୁହନ୍ତି, ପୁରୁଷ ଆକ୍ରାନ୍ତଙ୍କ ମଧ୍ୟ ଯତ୍ନ ନେଉଛନ୍ତି, ଦାଢ଼ି ବନେଇବା ସହ ସେଭିଂ ମଧ୍ୟ କରିଦେଉଛନ୍ତି। କରୋନା କାଳରେ ଏପରି ଦୃଶ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ସାଧାରଣରେ ସମ୍ମାନ ବୃଦ୍ଧି କରିଛି। କରୋନାରେ ଆକ୍ରାନ୍ତ ହେବା ପରେ ସଂକ୍ରମିତଙ୍କ ମନୋବଳ ଭାଙ୍ଗି ପଡ଼ିଥାଏ, ଦୁର୍ବଳ ହୋଇପଡ଼ନ୍ତି ଆକ୍ରାନ୍ତ। ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ କୋଭିଡ୍ ହସ୍ପିଟାଲରେ ନାଚ ଗୀତ କରୁଥିବା ଭିଜୁଆଲ୍ ଅନେକ ସମୟରେ ଆସିଛି। ଏହାରି ଭିତରେ ବିଭିନ୍ନ ସମୟରେ କୋଭିଡ୍ ହସ୍ପିଟାଲରେ ଅବ୍ୟବସ୍ଥା ଦୃଶ୍ୟ ସାମ୍ନାକୁ ଆସୁଛି। ରୋଗୀଙ୍କୁ ଅବହେଳା କରାଉଥିବା ଦେଖିବାକୁ ମିଳୁଛି। ହସ୍ପିଟାଲରେ ଭର୍ତ୍ତି ହେଲେ ପରିବାର ଲୋକଙ୍କ ଖବର ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ଏବେ ଏପରି ଦୃଶ୍ୟ ଆଶ୍ୱସ୍ତି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।